କାହାକୁ ଭଲ ପାଇବା ଆଗରୁ ଆଗ ନିଜକୁ ସୁଦୃଢ଼ କର, ଆଗ ନିଜକୁ ଭଲ ପାଅ। ସମ୍ବିଧାନର ପ୍ରଦତ୍ତ ଯେଉଁ ଆତ୍ମସମ୍ମାନ ସହ ଜୀବନ ଅଧିକାର, ନିଜ ଦେହଟିକୁ ଭଲ ପାଅ, ନିଜ ବ୍ୟକ୍ତିତ୍ୱକୁ ଗ୍ରହଣ କର ଏବଂ ନିଜର ସାମାଜିକ ସ୍ଥିତି କାହାଠାରୁ ହୀନ ବୋଲି ଧରନି। ତମେ ଭଲ ପାଇଲ ଏବଂ ଭଲ ପାଇବାଟା କେବେ ହେଲେ ଗୋଟେ ପ୍ଲଗ ଗେଞ୍ଜିଲା ଭଳିଆ ଜିନିଷ ନୁହଁ, ସେ ହଉ ହଉ ହେଇଯାଏ। ଯେଉଁମାନେ ଅନୁଭବ କରୁଛନ୍ତି ସେମାନେ ଜାଣନ୍ତି ହଉ ହଉ ହେଇଯାଏ। ବାହାର ଲୋକ ସବୁ କହନ୍ତି ଯେ ତୁ ତା ପାଖରେ କ'ଣ ଦେଖିଲୁ ଯେ ତାକୁ ଭଲ ପାଇଲୁ, ତାର କିଛି ଅର୍ଥ ନଥାଏ, କାରଣ ସେ ବି ଦେଖିପାରିବନି। ଆଉ ଗୋଟେ ଲୋକ ଯିଏ ଭଲ ନ ପାଇଛି ସେ ଦେଖିକିରି ଜାଣିପାରିବନି, ଯିଏ ଭଲ ପାଇଛି ସେ ଯାହାକୁ ଭଲ ପାଇଛି ତାକୁ ଦେଖିକି ଜାଣିବ। ତେଣୁ ତୁ କ'ଣ ଦେଖିଲୁ ତାକୁ ଭଲ ପାଇଲୁ, ଏଇଗୁଡ଼ା ଗୋଟେ ବାଜେ ପ୍ରଶ୍ନ, ଅବାନ୍ତର ଅପ୍ରାସଙ୍ଗିକ ପ୍ରଶ୍ନ। ସେ ଜାଗାରେ କିନ୍ତୁ ତାର ଅର୍ଥ ନୁହଁ ଯେ ଆର ଲୋକଟି ବାଧ୍ୟ ଯେ ତମକୁ ମଧ୍ୟ ସେ ଭଲ ପାଇବ। ତମକୁ ଯେମିତି ଭଲ ପାଇବାଟା ହଠାତ୍ ତମ ଉପରେ ଘଟିଲା, ତା ଉପରେ ନ ଘଟିପାରେ, ସିଏ ତମ ପ୍ରତି ପ୍ରେମ ଭାବ ନ ଦେଖେଇ ପାରେ, ତା ଅର୍ଥ ନୁହେଁ ତମ ଜୀବନ ମୂଲ୍ୟ ଚାଲିଗଲା, ଚାଲିଯିବ, ମୋର ଆଉ ଜୀବନ ମୂଲ୍ୟ ନାହିଁ, ସୁଇସାଇଡ୍ କରିବି। ତା ଅର୍ଥ ସେୟା ନୁହେଁ। ତା ଅର୍ଥ ତମେ ବୋଧହୁଏ ଭଲ ପାଇବା କ'ଣ ବୁଝିବ। ଭଲ ପାଇବା ଆଗ ନିଜକୁ ଭଲ ପାଇବ। ତମେ ଭଲ ପାଇବ ମାନେ ସେ ଲୋକଟିକୁ ଭଲ ପାଇଛ, ସିଏ ଭଲ ପାଇପାରେ ନ ଭଲ ପାଇପାରେ। ତମେ ଯଦି ତାକୁ ଭଲ ପାଉଛ ତାହେଲେ ତାର ଭଲ ପାଇବାକୁ ସମ୍ମାନ କର, ତାକୁ ଇଜ୍ଜତ ଦିଅ ଯେ ତାର ମଧ୍ୟ ଗୋଟେ ଅଧିକାର ଅଛି, ତମର ଯେମିତି ଅଧିକାର ତାର ମଧ୍ୟ ଠିକ୍ ସେମିତି ଅଧିକାର। କଷ୍ଟ ଲାଗିପାରେ, ଖରାପ ଲାଗିପାରେ, କ୍ୟାନ୍ସର ହେଲେ ଆପଣଙ୍କ ହାତରେ, ଆପଣଙ୍କ ହାତଟାକୁ କାଟିଦେବେ, ପୁରା ବେକଟାକୁ କାଟିଦେବେନି। ତେଣୁ ଜଣେ ବିଟ୍ରେ କରିଦେଲା, ଦେଇଦେଲା, କିଏ କ'ଣ ଗୋଟେ ହସ ଫଟୋ ଉଠେଇଲା